ନମସ୍କାର, ବର୍ତ୍ତମାନ ଆମ ଗହଣରେ ଆଜି ଅଛନ୍ତି ଦୀପୁ ଭାଇ। କିନ୍ତୁ ଦୀପୁ ଭାଇଙ୍କୁ ଦେଖେଇଲେ ଆପଣମାନେ ନିହାତି ମନ ଦୁଃଖ କରିବେ, କାହିଁକି ନା ଦୀପୁ ଭାଇଙ୍କ ଅବସ୍ଥା ବହୁତ ଖରାପ, ପ୍ରବଳ ଜ୍ୱର ତାଙ୍କୁ। ହେଲେ ବି ମୁଁ ଡାକିଛି ଡବିଂ କରିବା ପାଇଁ, ଭାଇ ଆସିଛନ୍ତି ଡବିଂ କରିବା ପାଇଁ, କିନ୍ତୁ ଭଗବାନ କରନ୍ତୁ କିଛି ଅସୁବିଧା ନହୋଇ ତାଙ୍କୁ ସେ ଡବିଂ କରିକି ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟ ମଧ୍ୟ ଦିଅନ୍ତୁ। କାଲି ହେଉଛି ବାହୁଡ଼ା ଯାତ୍ରା, ବାହୁଡ଼ା ଦେଇଥିଲେ ଦେଖିବା ପାଇଁ ନା ନାହିଁ କହିବେ, କିଏ ଦେଖିବାକୁ ଗଲେ କିଏ ନ ଦେଖିବାକୁ ଗଲେ। ଜ୍ୱର ପ୍ରବଳ, କାଲି ରାତିରୁ 102 ମେଡ଼ିସିନ ଖାଇଛି, କିନ୍ତୁ କାମ ଇଜ୍ ଏଭ୍ରିଥିଙ୍ଗ। ଆଇ ଡୁ ଲଭ୍ ମାଇ ୱାର୍କ, ସୋ ଆଇ ଡୁ ଇଟ୍ କନ୍ସିଷ୍ଟେଣ୍ଟଲି। ଆଇ ଡୋଣ୍ଟ କେୟାର୍ ଏନି ଅବଷ୍ଟାକଲ୍ସ ଇନ୍ ମାଇ ଲାଇଫ୍। There are many fluctuation in life. Sometimes you go up, sometimes you go down, but how consistent you are that matters. It matters kore tumhe kete consistent rahu cha life re, fluctuation achi, ups achi, downs achi, jara hai ji, kintu still mu asichi kaam kariya pai, cause I love my job, mo kaam ko mu bhal pae, 4.5 koti odia manak pakhare ei movie ta pahunchu, to seman jodi tike baa baa dei dele tale jara kon, jara kichhi nai। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସିଜନ୍ ଚେଞ୍ଜ ହେଉଛି, ସିଜନ୍ ଚେଞ୍ଜର ଜ୍ୱର ଇଏ। ଆପଣମାନେ ଟିକେ ନିଜ ଦେହର ଧ୍ୟାନ ନିଅନ୍ତୁ, ଆପଣମାନେ ଆପଣଙ୍କ ଛୁଆମାନଙ୍କର, ଆପଣଙ୍କ ଫ୍ୟାମିଲିର ଦେହର ମଧ୍ୟ ଧ୍ୟାନ ନିଅନ୍ତୁ। ଯଦି ଜ୍ୱର ଫର ହେଉଛି, ଡିରେକ୍ଟ ଡକ୍ଟର କନ୍ସଲ୍ଟ କରିକି ଯାଇକି ଆପଣ ଟିକେ ମେଡ଼ିସିନ୍ ନେଇଯାଆନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ବଢ଼େ ଜ୍ୱର ହେବ, ଅଧିକ ଜ୍ୱର ହେବ। ସେଇଥିପାଇଁ ମୁଁ ଆପଣଙ୍କୁ କହିବି, ଦୀପୁ ପୁରା ପ୍ରବଳ ଜ୍ୱରରେ ଅବସ୍ଥା ନାହିଁ, ମୁଁ ପୁଣି ଦୁଇଟା ବେଳେ ଡାକିଦେଇଛି। ଚଳିବ, ଓକେ, ଦୁଇଟା ବେଳେ ଡାକିଦେବ, ତ ବସିଥିଲା ନା, ତମେ ତ କାମ କରୁଥିଲ ନା, ତମେ ବସିଥିଲେ ମୁଁ କହିଥିଲି କାହିଁ ଭାଇ ବସିଛ, ତମେ ତ କାମ କରୁଥିଲ, ପୃଥିବୀ ଭାଇନାଙ୍କର ଡବ୍ ଚାଲିଥିଲା, ତ ମୁଁ ତା ପୁରୀ ଦେଇକି ଦେବି ନା କ'ଣ ନା, ଯଦି ମୁଁ ଆଗ ଆସିଥାନ୍ତି ତାହେଲେ ପୁରା ଆଗ କରିଥାନ୍ତି। ଜିନିଷ ହେଲା ସେ କିଛି ଅସୁବିଧା, କାହାକୁ ବ୍ଲେମ୍ କରିବାନି, ବ୍ଲେମ୍ ନା ଲାଇଫରେ ବ୍ଲେମ୍ କରିବାର ଆବଶ୍ୟକ ନାହିଁ। କିନ୍ତୁ ବେଶୀ ମନ ଦୁଃଖ, ଯୋଉ ଖିଲଖିଲିଆ ଭାଇଟା ଆମର ସବୁବେଳେ ହସୁଥାନ୍ତି, ସବୁବେଳେ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ କହୁଛନ୍ତି, ମୁଁ ଗୋଟେ ବିଜି ଆର୍ଟିଷ୍ଟ ବୋଲି କହୁଥିଲେ, ସେ ଭାଇ ଆଜି ପୁରା ଆରେ ବିଜି ଆର୍ଟିଷ୍ଟ, ଏଇଟା ଗୋଟେ ବଢିଆ ଡାଇଲଗ, ଏଇ ଡାଇଲଗଟା କାହାକୁ ଭଲ ଲାଗୁଛି କହିବା, ଆମ ଦ କିଙ୍ଗ, ଆମ ଦ ଲାୟନ, ଆମ ଦ ଓନ୍ଲି, ୟୁନାନିମସ୍ଲି ବାଇ ଦ ଡିସିଜନ୍ ଅଫ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ଡାଇଲଗଟା ବି ଗୋଟେ ମାନିଆ ଡାଇଲଗ ମୋର। ଦେଖନ୍ତୁ ଭିଡ଼ିଓଟାକୁ, ଦେଖନ୍ତୁ ଭିଡ଼ିଓ ଭଲ ଲାଗିବ, ଯଦି ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଦୁଲ ଭାଇଙ୍କ ମ୍ୟାଚିସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।